ଗାଧୋଇବାର ସମୟ ବଦଳାନ୍ତୁ, ଭାଗ୍ୟ ଚମକିଯିବ। 12 ଟିପ୍ସ। 1. ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିବାର ଅଭ୍ୟାସ କର। ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଥାନ୍ତି ତାଙ୍କ ଭିତରେ ଭିନ୍ନ ଉର୍ଜା ଆସିଯାଏ, ଶରୀର ତାଜା ହୋଇଯାଏ ଏବଂ ମନ ମଧ୍ୟ ସଫା ଅନୁଭବ କରିଥାଏ। ଏମିତି କରିବା ଦ୍ୱାରା ଦିନର ଆରମ୍ଭ ତାକତ ଏବଂ ଆତ୍ମବିଶ୍ୱାସ ସହିତ ହୋଇଥାଏ। 2. ସୂର୍ଯ୍ୟ ଉଦୟର ଠିକ୍ ପରେ ସ୍ନାନ କରନ୍ତୁ। ଯେବେ ସୂର୍ଯ୍ୟର ପ୍ରଥମ କିରଣ ଧରିତ୍ରୀରେ ପଡ଼ିଥାଏ ସେହି ସମୟରେ ସ୍ନାନ କରିବା ବହୁତ ଶୁଭ ମନାଯାଏ। ଏହାଦ୍ୱାରା ଶରୀର ହାଲୁକା ଏବଂ ମନ ଶାନ୍ତ ହୋଇଥାଏ। ଏମିତି ବ୍ୟକ୍ତି ଦିନସାରା କାମରେ ଆଗରେ ରହିଥାଏ। 3. କାମରେ ଯିବା ପୂର୍ବରୁ ପ୍ରଥମେ ସ୍ନାନ କରନ୍ତୁ। ଯଦି କେହି ଘରୁ ବାହାରକୁ ଯିବା ପୂର୍ବରୁ ସ୍ନାନ କରିଥାଏ ତ ତାର ମନ ସଫା ଏବଂ ଚିନ୍ତା ମଜବୁତ ରହିଥାଏ। ଲୋକ ମଧ୍ୟ ଏମିତି ବ୍ୟକ୍ତିକୁ ବେଶୀ ସମ୍ମାନ ଦେଇଥାନ୍ତି। ଏହାଦ୍ୱାରା କାମରେ ସଫଳତା ମିଳିବାର ସମ୍ଭାବନା ବଢ଼ିଯାଇଥାଏ। 4. ଥକି ଯାଇଥିବା ପୁରା ଦିନ ପରେ ସନ୍ଧ୍ୟା ପୂର୍ବରୁ ସ୍ନାନ କରନ୍ତୁ। କେବେ କେବେ ଦିନସାରାର କାର୍ଯ୍ୟ ପରେ ସନ୍ଧ୍ୟାରେ ସ୍ନାନ କରିବା ବହୁତ ଶାନ୍ତି ଦେଇଥାଏ। ଏହାଦ୍ୱାରା ଶରୀରର ଥକାପଣ ଦୂର ହୋଇଯାଏ ଏବଂ ମନର ବୋଝ ହାଲୁକା ହୋଇଯାଏ। ଏମିତି କରିବା ଦ୍ୱାରା ତା ପରଦିନ ପାଇଁ ନୂଆ ଶକ୍ତି ମିଳିଥାଏ। 5. କ୍ରୋଧ ଆସିବା ଦ୍ୱାରା ସ୍ନାନ କରିଦିଅନ୍ତୁ। ଯେବେ ମନରେ କ୍ରୋଧ ବେଶୀ ହୋଇଯିବ ତ ଶୀଘ୍ର ସ୍ନାନ କରିବା ଉଚିତ। ଥଣ୍ଡା ପାଣି ଶରୀର ଏବଂ ଦିମାଗ ଉଭୟକୁ ଶାନ୍ତ କରିଦେଇଥାଏ। ଏହାଦ୍ୱାରା ଭୁଲ ନିର୍ଣ୍ଣୟ ନେବାରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। 6. ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ବରୁ ସ୍ନାନ କରନ୍ତୁ। ଯଦି କେହି ବଡ଼ କାମ, ପରୀକ୍ଷା ବା ଇଣ୍ଟରଭ୍ୟୁ ଥିବ ତ ତା ପୂର୍ବରୁ ସ୍ନାନ କରିବା ଉଚିତ କୁହାଯାଏ। ଏହାଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ମନ ଏକଦମ ସଫା ରହିଥାଏ। ସଫା ମନରେ ନିଆଯାଇଥିବା ନିର୍ଣ୍ଣୟ ପ୍ରାୟତଃ ଠିକ୍ ପ୍ରମାଣିତ ହୋଇଥାଏ। 7. ବିଳମ୍ବ ରାତିରେ ସ୍ନାନ କରିବାରୁ ବଞ୍ଚନ୍ତୁ। ବହୁତ ବିଳମ୍ବ ରାତିରେ ସ୍ନାନ କରିବା ଦ୍ୱାରା ଶରୀର ବିଗିଡ଼ିଯାଏ। ଏହାଦ୍ୱାରା ଅଳସୁଆ ଏବଂ ଦୁର୍ବଳ ଅନୁଭବ ହୋଇଥାଏ। ଭଲ ହେବ କି ରାତ୍ରିର ସ୍ନାନ ସମୟ ପୂର୍ବରୁ କରିବା ଉଚିତ। 8. ଛୁଟିଦିନ ମାନଙ୍କରେ ଶୀଘ୍ର ସ୍ନାନ କରନ୍ତୁ। ପ୍ରାୟତଃ ଲୋକମାନେ ଛୁଟି ଦିନରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି ଏବଂ ସ୍ନାନ କରିବାରେ ମଧ୍ୟ ଅଳସୁଆ କରିଥାନ୍ତି। କିନ୍ତୁ ଯଦି ସେହି ଦିନ ଟିକିଏ ଶୀଘ୍ର ସ୍ନାନ କରିଦେବ ତ ପୁରା ଦିନ ହାଲୁକା ଏବଂ ଖୁସିରେ ଲାଗିଥାଏ। 9. ରୋଗ ଏବଂ ଦୁର୍ବଳତା ସମୟରେ ହାଲୁକା ସ୍ନାନ କର। ଯେବେ ଶରୀର ଦୁର୍ବଳ ହୋଇଯାଏ ତ ବହୁତ ଡେରି ପର୍ଯ୍ୟନ୍ତ ପାଣିରେ ରହିବା ଉଚିତ ନୁହେଁ। ହାଲୁକା ଏବଂ ଶୀଘ୍ର ସ୍ନାନ ଶରୀରକୁ ଶାନ୍ତି ଦେଇଥାଏ। ଏହାଦ୍ୱାରା ଶରୀରରେ ଧୀରେ ଧୀରେ ତାକତ ଆସିଥାଏ। 10. ଯାତ୍ରାରୁ ଫେରି ସ୍ନାନ କରିବା ଭଲ ହୋଇଥାଏ। ବାହାରର ଧୂଳି, ମାଟି ବା ଥକାପଣ ଶରୀର ଉପରେ ପଡ଼ିଥାଏ। ଏଥିପାଇଁ ଘରୁ ଫେରି ସ୍ନାନ କରିଦେବା ଶରୀର ଏବଂ ମନ ଉଭୟକୁ ଆରାମ ଦେଇଥାଏ। ଏହାଦ୍ୱାରା ଘରର ବାତାବରଣ ମଧ୍ୟ ସୁଖପ୍ରଦ ଲାଗିଥାଏ। 11. ମନ ଉଦାସ ଥିଲେ ସ୍ନାନ ଅବଶ୍ୟ କରନ୍ତୁ। କେବେ କେବେ ବିନା କାରଣରେ ମନ ଭାରୀ ହୋଇଯାଏ। ଏମିତି ସମୟରେ ସ୍ନାନ କରିବା ଦ୍ୱାରା ମନର ବୋଝ ହାଲୁକା ହୋଇଯାଇଥାଏ। ଥଣ୍ଡା ପାଣି ମନକୁ ନୂଆ ଫ୍ରେଶନେସ୍ ଦେଇଥାଏ। 12. ପ୍ରତିଦିନ ଗୋଟିଏ ସମୟରେ ସ୍ନାନ କରିବାର ଅଭ୍ୟାସ ବନାଅ। ଯଦି କେହି ବ୍ୟକ୍ତି ପ୍ରତିଦିନ ଗୋଟିଏ ସମୟରେ ସ୍ନାନ କରିଥାଏ ତ ତାର ଶରୀର ଏବଂ ମନ ସେହି ଲୟରେ ଢଳି ଯାଇଥାଏ। ଏହାଦ୍ୱାରା ଦିନଚର୍ଯ୍ୟା ମଜବୁତ ହୋଇଥାଏ ଏବଂ ଜୀବନରେ ଅନୁଶାସନ ଆସିଥାଏ। ଏହି ଅନୁଶାସନ ଧୀରେ ଧୀରେ ସଫଳତାର ରାସ୍ତା ଖୋଲି ଦେଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।